ନମସ୍କାର ବନ୍ଧୁଗଣ ଆଚାର୍ଯ୍ୟ ଚାଣକ ଜଣେ ମହାନ ଜ୍ଞାନୀ ଥିବା ସଙ୍ଗେ ସଙ୍ଗେ ଜଣେ ଭଲ ନୀତିକାର ମଧ୍ୟ ଅଟନ୍ତି। ଆଚାର୍ଯ୍ୟ ଚାଣକ ନିଜ ମହାନ ନୀତି ଶିକ୍ଷାରେ ବହୁତ କିଛି ଉଲ୍ଲେଖ କରିଯାଇଛନ୍ତି। ଯଦି ଆପଣ ଜଣେ ସଫଳ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ତେବେ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଶିକ୍ଷା ଉପରେ ନଜର ଦିଅନ୍ତୁ। ଆଚାର୍ଯ୍ୟ ଚାଣକ୍ୟ ନିଜ ନୀତି ଶିକ୍ଷାରେ କିଛି ଏମିତି ଲକ୍ଷଣ ଥିବା ମହିଳାମାନଙ୍କ ବିଷୟରେ କହିଛନ୍ତି, ଯେଉଁ ଲକ୍ଷଣ ଉପରେ ମା ଲକ୍ଷ୍ମୀ ବହୁତ କୃପା ରହିଥାଏ ଏବଂ ମନ ସନ୍ତୁଷ୍ଟ ଭଳି ଉପହାର ମଧ୍ୟ ଦେଇଥାନ୍ତି। ଆସନ୍ତୁ ଜାଣିବା ତାହା ବିଷୟରେ। ଏହି ଲକ୍ଷଣ ଯେଉଁ ମହିଳା ପାଖରେ ଦେଖାଯାଏ, ସେ ନିଜ ପରିବାର ଏବଂ ଘର ପ୍ରତି ସମୃଦ୍ଧି ଆଣିଥାଏ। ଶାସ୍ତ୍ରରେ ସଦାସର୍ବଦା ନାରୀମାନେ ଉଚ୍ଚ ସ୍ଥାନରେ ରହି ଆସିଛନ୍ତି। ନାରୀକୁ ଦୁଃଖ ଦେଲେ କେଉଁ ବ୍ୟକ୍ତି ସୁଖୀ ରହିପାରେ ନାହିଁ। ନାରୀ ଖୁସିରେ ରହିଲେ ଗୃହରେ ଆନନ୍ଦର ଲହରୀ ଖେଳି ଉଠେ। ସେହିଭଳି ନାରୀ ଆଖିରେ ଲୁହ କିମ୍ବା ନାରୀକୁ କଷ୍ଟ ଦେଲେ ତାର ଅଭିଶାପରେ ବହୁତ କିଛି ବିପତ୍ତି ଆସିଥାଏ। ନାରୀମାନଙ୍କୁ କଷ୍ଟ ଦେଲେ ତାହା ସ୍ୱୟଂ ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ମା ଲକ୍ଷ୍ମୀ ସେହି ବ୍ୟକ୍ତି ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି। ପୁରାଣ ଶାସ୍ତ୍ରରେ ଆଜି ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିମାନେ ନାରୀକୁ ଅପମାନ ଦେଇଛନ୍ତି, ତାହାର ବିଧ୍ୱଂସ ହେଇଛି। ତେଣୁ ଚରିତ୍ରବାନ ନାରୀମାନଙ୍କୁ ଦୁଃଖ କଷ୍ଟ ଦେବା ଉଚିତ ନୁହେଁ। ବିବାହ ପୂର୍ବରୁ ଦେଖାଯାଉଥିବା ନାରୀମାନଙ୍କର ଏହିସବୁ ଲକ୍ଷଣ ସୁଖ ସମୃଦ୍ଧି ଆଡ଼କୁ ନେଇଥାଏ। ତେଣୁ ବିବାହ ପୂର୍ବରୁ ନାରୀମାନଙ୍କ ଲକ୍ଷଣ ବିଷୟରେ ଅବଗତ ହେବା ଆବଶ୍ୟକ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଶିକ୍ଷାରେ କୁହାଯାଇଛି ଯେ, ସା ଭାର୍ୟା ୟା ଗୃହେ ଦକ୍ଷା, ସା ଭାର୍ୟା ୟା ପ୍ରିୟଂ ବଦା, ସା ଭାର୍ୟା ୟା ପ୍ରତିପ୍ରଣୟା, ସା ଭାର୍ୟା ୟା ପାତିବ୍ରତା। ଅର୍ଥାତ୍ ଯେଉଁ ନାରୀ ନିଜ ଗୃହରେ ସଦାସର୍ବଦା ନିଜର ମଧୁର ବଚନରେ ପରିବାର ଲୋକଙ୍କ ପ୍ରିୟ ପାତ୍ର ହୋଇଥାଏ, ତା କଣ୍ଠରେ ସ୍ୱୟଂ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏହାପରେ ଯେଉଁ ନାରୀ ନିଜ ବାସଗୃହର ସମସ୍ତ କାର୍ଯ୍ୟ କରିଥାଏ ଏବଂ କାହା ଉପରେ ବିରକ୍ତ ହୁଏ ନାହିଁ, ସେହି ନାରୀ ଘରର ଉନ୍ନତି ତଥା ସୁଖ ଶାନ୍ତିର କାରଣ ହୋଇଥାଏ। ଯେଉଁ ନାରୀ ନିଜ ସ୍ୱାମୀକୁ ମନ ପ୍ରାଣ ଦେଇ ସ୍ନେହ ଆଦର କରିଥାନ୍ତି, ସେ ନାରୀ ମା ଲକ୍ଷ୍ମୀଙ୍କର ସୌଭାଗ୍ୟ ଆଶୀର୍ବାଦ ପାଇଥାନ୍ତି। ଦରକାର ପଡ଼ିଲେ ସ୍ୱାମୀଙ୍କ ପାଇଁ କଠିନରୁ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଯେଉଁ ନାରୀମାନେ ପତିବ୍ରତା ହୋଇଥାନ୍ତି, ଅର୍ଥାତ୍ ନିଜ ସ୍ୱାମୀଙ୍କ ବ୍ୟତୀତ ଅନ୍ୟ କୌଣସି ପରପୁରୁଷ ପ୍ରତି ଆକର୍ଷଣ ହୋଇନଥାନ୍ତି, ସେ ସର୍ବଦା ନିଜ ସ୍ୱାମୀ ପ୍ରତି ତତ୍ପର ଥାନ୍ତି। ଏହିଭଳି ନାରୀମାନଙ୍କୁ ମା ଲକ୍ଷ୍ମୀ ଉପହାର ସ୍ୱରୂପ ପୁତ୍ର ସନ୍ତାନ ପ୍ରଦାନ କରିଥାନ୍ତି। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଧନ୍ୟବାଦ।